ସବୁର ମିକ୍ସ ଥିଲା, ଆପଣ ଆପଣ ସବୁ ବିଷୟରେ ବି ଆପଣ ନଲେଜ୍ ବି ରହିଥିଲା, ସେଟାକୁ ଆପଣ ସଙ୍ଗୀତରେ କେତେ କାମ ଦେଇଥିଲା? ହଁ ବହୁତ, କାହିଁକି ନା ଦେଖ, ମୁଁ ଆକ୍ଚୁଆଲି ସ୍କୁଲିଂଟା ମୋର ପଶ୍ଚିମ ଓଡ଼ିଶାରେ ହେଲା, ଯେହେତୁ ବାପା ଚାକିରି କରୁଥିଲେ, ମୁଁ ସୋନପୁର ହାଇସ୍କୁଲରେ ପଢ଼ୁଥିଲି, ଏମ୍ଆର୍ ହାଇସ୍କୁଲରେ ସୋନପୁର, ଆଉ ସେ ପିଲାବେଳେ ଯେଉଁ ସମ୍ବଲପୁରୀ ଭାଷା ସହିତ ମୁଁ ଆକ୍ୱେଣ୍ଟେଡ୍ ହୋଇଗଲି, ସେ ଗୋଟେ ମୋ ପାଇଁ ବହୁତ, ଯେ ଲୋକାଲ୍ ସଙ୍ଗସ୍ କରିବା, ଏବେ ଯେଉଁ କମ୍ପୋଜିସନ୍ ବେଳେ ସମ୍ବଲପୁରୀ ଗୀତ ହେଉ ଲୋକଗୀତ ହେଉ, ତାଙ୍କର ଯେଉଁ ପ୍ୟାଟର୍ନକୁ ଆଣିବା ଆଡ଼ପ୍ଟ କରିବା, ସେଇଟା ମୋ ପାଇଁ ଟିକିଏ ସହଜ ସାଧ୍ୟ ହୋଇଛି। ବିଭିନ୍ନ ଗୀତରେ ମୁଁ ତାକୁ ବି ୟୁଜ୍ କରେ, କାହିଁକିନା ସେ ଯେଉଁ ଶିଖିବା ଟାଇମ୍ରେ ସେତେବେଳେ ସମ୍ବଲପୁରୀ ଗୀତ ରସରକେଲି ଯାହା ଡାଲ ଖାଇ ଯାହା ସେଇ ସବୁ ଲୋକଗୀତ, ତାକୁ ମୁଁ ପ୍ରାୟ ଗୀତରେ ତାକୁ ଲଗେଇଛି ତାକୁ, ତେଣୁ ଏହା ଗୋଟେ ମୋ ପାଇଁ ବହୁତ ବୁଷ୍ଟ ନିଶ୍ଚିତ ଭାବରେ ଗୋଟେ ମାନେ ସାହାଯ୍ୟ କରିଛି ଏ କମ୍ପୋଜିସନ୍ ବେଳେ। ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ବି ଯେଉଁ ଦର୍ଶକମାନେ ଦେଖୁଥିବେ ଆପଣଙ୍କୁ ଗୀତ ନିହାତି ଆଶା କରିଥିବେ, କାରଣ ମୁଁ ଯେତେ ଗପିଲେ ମୋ ପ୍ରତି ମାନେ ସେତିକି ରାଗ ବଢ଼ୁଥିବ, ତେବେ ଆପଣଙ୍କ ପସନ୍ଦ ଆଉ ଗୋଟେ ଗୀତ ଶୁଣିବା, ତା'ପରେ କଥା ହେବା। ଏବେ ଗୋଟେ ନୂଆ ଗୀତ ମୋର ମାନେ ଅଲରେଡ଼ି ଫ୍ଲୋର୍ରେ ଆସିବ ଅଳ୍ପ ଦିନ ପରେ, ତା ଟାଇଟଲ୍ ହେଉଛି ପାରି କରିବେ ଭୋଳା ଶଙ୍କର। ଆଜ୍ଞା, ସେଇଥିରେ ଗୋଟେ ରୋମାଣ୍ଟିକ୍ ଗୀତ ମୁଁ କରିଥିଲି। ଆଜିର ୟଙ୍ଗ ଜେନେରେସନ୍କୁ ଆକ୍ଚୁଆଲି ଫିଲ୍ମ ଯେଉଁ ଯାଉନାହାନ୍ତି କହୁନାହାନ୍ତି, ଆଜ୍ଞା ଆଜ୍ଞା, ପ୍ରତ୍ୟେକ ଜାଗାକୁ ଲୋକ ଯିବେ କିନ୍ତୁ ଆମେ ତାଙ୍କୁ ଆଣିପାରୁନେ। ଆଜ୍ଞା, ଯେମିତି ଗୋଟେ ଗୀତ ଥିଲା ଭଗବାନଙ୍କୁ ଡାକିଲେ ଆସନ୍ତି କିନ୍ତୁ ଆମେ ତାଙ୍କୁ ଡାକିପାରୁନେ, ସେମିତି ଶ୍ରୋତା ତ ଆସୁଥିଲେ। 2014-15 ପର୍ଯ୍ୟନ୍ତ ହଲ୍ରେ ଜାଗା ମିଳୁନଥିଲା, ଲୋକ ଓଡ଼ିଆ ଫିଲ୍ମ ବହୁତ ଦେଖୁଥିଲେ, କିନ୍ତୁ ସମୟକ୍ରମରେ ଆମେ ଆମେ ଆଉ ଚର୍ଚ୍ଚା କଲେନି କ'ଣ ପାଇଁ ଓଡ଼ିଆ ଫିଲ୍ମ ଲୋକ ଆସୁନାହାନ୍ତି, ଖାଲି ସମସ୍ତେ କହୁଛେ ଆସୁନି ବୋଲି, କିନ୍ତୁ ତା ପ୍ରତି କେହି ଜାଗ୍ରତ ହେଉନି। ତେବେ ଏ ନୂଆ ଫିଲ୍ମର ଗୀତ ଗୋଟେ ଶୁଣେଇ ଦିଏ। ଦିଲ ତତେ ଦେଇଦେଲି ରେ ସବୁ ଭୁଲି ଗଲି, ଆସ୍ତେ ଆସ୍ତେ ତୋ ପାଇଁ ମୋ ଦିୱାନା ହେଇଗଲି, ନାଇଁ ନାଇଁ କରୁଥିଲି ରେ ଭଲ ପାଇଗଲି, ଏ କିମିତି ଯାଦୁ କଲୁ ନିଦ ହଜେଇଲି, କାଇଁ ଯେତେ ଥର ମୁଁ ଦେଖିଲେ ତୋତେ ଲାଗେ ମନ ଲୋଭା, ଏ ହୃଦୟ ସାରା ନୂଆ ସ୍ପନ୍ଦନ ଲାଗେ ରେ ଅଜୁବା, ତୋର ମୋର ପ୍ରେମ ହେଲା ପ୍ରେମ ହେଲା ଓରେ ସାହେବା, ଚାଲ ଏଇ କଥା ଦୁନିଆକୁ ଜଣେଇ ଦେବା, ତୋର ମୋର ପ୍ରେମ ହେଲା ପ୍ରେମ ହେଲା ଓରେ ସାହେବା, ଚାଲ ଏଇ କଥା ଦୁନିଆକୁ ଜଣେଇ ଦେବା। ଦେଖନ୍ତୁ ଆମ ସହ ଆଜିର ଅତିଥି ସୋମବାରରୁ ଗୁରୁବାର ସକାଳ 8:30 ମିନିଟ୍ରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।